ଗାୟତ୍ରୀ ମନ୍ତ୍ର ଜପର ରହିଛି ବିଶେଷ ମହତ୍ତ୍ୱ, ଯାହା ଆମକୁ ଦେଇଥାଏ ଅନେକ ଉପକାରିତା। ଠିକ୍ ସେହିପରି ଗାୟତ୍ରୀ ମନ୍ତ୍ର ଜପର ରହିଛି କିଛି ନିର୍ଦ୍ଦିଷ୍ଟ ନିୟମ। ତେବେ କ'ଣ ଆପଣ ଜାଣନ୍ତି କି କ'ଣ ସେଇ ନିୟମ? ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୀତାମ୍ବର ସ୍ପିକ୍। ଗାୟତ୍ରୀ ମନ୍ତ୍ର ଏକ ଗୀତ ଆକାରରେ ଜପ କରାଯିବା ଉଚିତ। ଧ୍ୟାନ ଦିଅନ୍ତୁ ଯେ ଯେପରି ସବୁ ଶବ୍ଦର ଉଚ୍ଚାରଣ ସଠିକ୍ ହୁଏ। ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ତେବେ ଏହାକୁ 3 ପ୍ରହରରେ ଜପ କରିବା ଉଚିତ। ପ୍ରଥମ ଥର ସୂର୍ଯ୍ୟୋଦୟ ପୂର୍ବରୁ ଗାୟତ୍ରୀ ମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ ଏବଂ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜପ କରନ୍ତୁ। ଏହା ହେଉଛି ସର୍ବୋତ୍ତମ ସମୟ। ଦ୍ୱିତୀୟ ଥର ଆପଣ ଅପରାହ୍ନରେ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏହି ସମୟରେ ଜପ 12ଟାରୁ 1 ମଧ୍ୟରେ କରାଯିବା ଉଚିତ। ତୃତୀୟ ଥର ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଆରମ୍ଭ କରନ୍ତୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ସମୟରେ ସର୍ବଦା ଏକ ରୁଦ୍ରାକ୍ଷ ଧରି ଗଣନ କରିବା ସହିତ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର କଦାପି ଉଚ୍ଚ ସ୍ୱରରେ ଜପ କରାଯିବା ଉଚିତ ନୁହେଁ। ମନ୍ତ୍ରକୁ ମଧ୍ୟ ଚୁପଚାପ ଜପ କରାଯାଇପାରିବ। ଶୁକ୍ରବାର ଦିନ ଏହି ମନ୍ତ୍ର ଜପ କରିବା ବିଶେଷ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ଦିନ ଆପଣ ହଳଦିଆ ରଙ୍ଗର ପୋଷାକ ପିନ୍ଧି ହାତୀ ଉପରେ ବସିଥିବା ମାତା ଗାୟତ୍ରୀଙ୍କୁ ଧ୍ୟାନ କରି ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ର ଜପ କରିବା ବେଳେ ମା ଦୁର୍ଗାଙ୍କୁ ଧ୍ୟାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆପଣ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ପାରିବାରିକ ସମସ୍ୟା କିମ୍ବା ସଙ୍କଟ ଦୂର କରିବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରାଯିବା ଉଚିତ। ପାରସ୍ପରିକ ବିଚ୍ଛେଦତାକୁ ଶେଷ କରିବା ପାଇଁ ଏହି ମନ୍ତ୍ର ଜପ କରନ୍ତୁ। ରୋଗରୁ ମୁକ୍ତି ପାଇବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ ଆପଣ ଏକ ଲାଲ ଆସନରେ ବସି ପିତ୍ତଳ ପାତ୍ରରେ ପାଣି ଭରିବା ଉଚିତ ଏବଂ ଜପ କରିବା ପରେ ଏହି ଜଳକୁ ପାନ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ପୂର୍ବ ଆଡ଼କୁ ମୁହଁ କରି ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ ଏବଂ ସନ୍ଧ୍ୟାରେ ପଶ୍ଚିମ ଆଡ଼କୁ ମୁହଁ କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।